ଅର୍ଗସ୍ ବିଷୟରେ କଥା ହେବା, ଅର୍ଗସ୍ର ମୋଟୋ, ଅର୍ଗସ୍ର ଉଦ୍ଦେଶ୍ୟ ବିଷୟରେ ଆମେ ଜାଣିବା। କିନ୍ତୁ ଆମ ସାଥିରେ ଆଜି ଉପସ୍ଥିତ ଅଛନ୍ତି କଟକ ସଦର ବିଧାୟକ ରହିଛନ୍ତି ପ୍ରକାଶ ଚନ୍ଦ୍ର ସେଠୀ। ତାଙ୍କୁ ନିହାତି ଭାବରେ ମୁଁ ଷ୍ଟେଜ୍ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି ଏବଂ ତାଙ୍କୁ ମୋର ଦ୍ୱିପଦ ମଧ୍ୟ ଶୁଣିବା, କାରଣ ଯେହେତୁ ପ୍ରଥମଥର ପାଇଁ ସେ ବିଧାୟକ ହୋଇଛନ୍ତି, ଆଇଟି ଇଞ୍ଜିନିୟରରୁ ସେ ବିଧାୟକ ହୋଇଛନ୍ତି, ତେଣୁ କଟକ ଗୋଟେ ଐତିହାସିକ ସହର, ସାଂସ୍କୃତିକ ସହର, ଭାଇଚାରାର ସହର, କଟକକୁ କେମିତି ସେ ଆଗକୁ ନେବେ, ତାଙ୍କ କ'ଣ ଲକ୍ଷ୍ୟ ଏବଂ ଭିଜନ ସେ ରଖିଛନ୍ତି କଟକବାସୀଙ୍କ ପାଇଁ, କଟକ ସଦର ଉନ୍ନତି ପାଇଁ, ତାଙ୍କ ମୋହର ଦ୍ୱିପଦ ଶୁଣିବା। ଆପଣଙ୍କୁ ସ୍ୱାଗତ ଅର୍ଗସ୍ର ଏହି କାର୍ଯ୍ୟକ୍ରମକୁ, ତା ସହିତ ଏହି ବାଲିଯାତ୍ରାର ଭବ୍ୟ ସମାରୋହକୁ। ଆଇଟି ଇଞ୍ଜିନିୟରରୁ ବିଧାୟକ ନିହାତି ଭାବରେ ଗୋଟେ ଲମ୍ବା ଯାତ୍ରା, କ'ଣ ତ ଗୋଟେ ଭାବିକି ରାଜନୀତିକୁ ଆସିଥିବେ, ନା କଟକର ଏମିତି କ'ଣ ଅଧୁରା ସ୍ୱପ୍ନ ରହିଯାଇଛି କଟକବାସୀଙ୍କର ଏବଂ କଟକୀୟମାନଙ୍କର, ଯାହାକୁ ପୂର୍ଣ୍ଣ କରିବା ପାଇଁ ପ୍ରକାଶ ବାବୁ ପଣା ନେଇଛନ୍ତି ଏବଂ ଆଇଟି ଇଞ୍ଜିନିୟରିଂ ଛାଡ଼ି ସେ ଆସିଛନ୍ତି ରାଜନୀତି କ୍ଷେତ୍ରକୁ, ତ ତାଙ୍କୁ ମୋର ଦ୍ୱିପଦ ଶୁଣିବା। ପ୍ରକାଶ ବାବୁ କ'ଣ କହିବେ, କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ? ଆଇଟି ଇଞ୍ଜିନିୟର ବଢ଼ିଆ ସାଲାରୀ ପାଇଥାନ୍ତେ, ଆବ୍ରଡ଼ ବୁଲିଥାନ୍ତେ, ଅନେକ ଅଫର ଆପଣ ପାଇ ରହିଥାନ୍ତେ, କିନ୍ତୁ ରାଜନୀତି କାହିଁକି? ରାଜନୀତି ହେଉଛି ଯାହାକି ଲୋକମାନଙ୍କ ସେବା କରିବା ପାଇଁ ଆଉ ଏରିଆର ଡେଭଲପମେଣ୍ଟ କରିବା ପାଇଁ, ଯାହାକି ଗୋଟେ ଅପରଚୁନିଟି ଅଛି, ଯାହାକି ପାୱାର ମାଧ୍ୟମରେ, ଡିପ୍ଲୋମାଟିକାଲ ମାଧ୍ୟମରେ, ଯାହାକି କଟକରେ ଥିବା ପୂର୍ବରୁ ଯେମିତି କ୍ୟାପିଟାଲ ଅଫ୍ ଓଡ଼ିଶା, ତାହା ସହିତ ଆମର ୟୁଥ୍ମାନଙ୍କ ସହିତ ଯେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବା ସହିତ କର୍ପୋରେଟ୍ ଲେବୁଲରେ ଡେଭଲପ୍ ହେବା ଦରକାର, ଆଉ ସ୍କିଲ୍ ଲେବୁଲରେ ମଧ୍ୟ ଅପଗ୍ରେଡ୍ ହେବା ଦରକାର। ସେଇ ଲେବୁଲରେ ସ୍କିଲ୍ ମଧ୍ୟ ଏଇ କଟକରେ ମଧ୍ୟ ପ୍ରୋଭାଇଡ଼ ହେବା ଦରକାର। ସେଇଥିପାଇଁ ଆମେ ରାଜନୈତିକ କ୍ଷେତ୍ରକୁ ଆସୁଛୁ, ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ, ଯାହାକି ସମସ୍ୟା ହେଉଛି ତାଙ୍କର ଭଏସ୍ ଉଠାଇବା ପାଇଁ, ଯାହାକି ଯେଉଁ ଭଏସ୍ଟା ସେ ଲେବୁଲରେ ପହଞ୍ଚି ପାରେ, ୱୁ ହାଭ୍ ଟୁ ବ୍ରିଙ୍ଗ ଦ ଭଏସ୍ ଟୁ ଦି ଦ୍ୟାଟ୍ ଲେବୁଲ, ଯାହାକି କଟକକୁ ଆମେ ଯଦି ଡେଭଲପ୍ କରିବା, ନିଶ୍ଚୟ ଆଖପାଖ ଥିବା ଜିଲ୍ଲା ମଧ୍ୟ ଡେଭଲପ୍ ହେବ। ସେଇ ଲେବୁଲରେ ଅଲଗା ଷ୍ଟେଟ୍ ଯେମିତି ଆମର ଇଣ୍ଡଷ୍ଟ୍ରି, ଆଇଟି ସେକ୍ଟର ଡେଭଲପ୍ କରୁଛି, ଗ୍ରୋ କରୁଛି, ଇନଫ୍ରାଷ୍ଟ୍ରକ୍ଚର ଗ୍ରୋ କରୁଛି, ସେଇଭଳି ଓଡ଼ିଶା ଯଦି ଡେଭଲପ୍ ଗ୍ରୋ କରିବ, ନିଶ୍ଚୟ ଏଠାରେ ରିସୋର୍ସ ଅଛି, ମ୍ୟାନ୍ ପାୱାର ଅଛନ୍ତି, ସ୍କିଲ୍ଡ ଅଛନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି, କିପରି ଓଡ଼ିଶାରେ ପାଇବେ ସେଇଟା ହିଁ ଆମର ଲକ୍ଷ୍ୟ, ଆଉ ସେଥିପାଇଁ ରାଜନୈତିକୁ ଆସିଛୁ। ପ୍ରକାଶ ବାବୁ, ସବୁ ରାଜନେତାଙ୍କର ଗୋଟେ ଟିପିକାଲ ଆନ୍ସର କି ଆମେ ସେବା କରିବାକୁ ଆସିଛୁ, ରାଜନୀତି କ'ଣ ଗୋଟିଏ ମାଧ୍ୟମ ସେବା କରିବା ପାଇଁ, ଯଦି ମୁଁ ଏଇଟା ମାନେ ସମସ୍ତେ ଜାଣିବା ପାଇଁ ଚାହିଁବି, ଏଇଟା ଗୋଟେ ମାଧ୍ୟମ, ଆଉ ବି ବହୁତ କିଛି ମାଧ୍ୟମ ଅଛି, ଅଛି ଅପରଚୁନିଟି ଯାହାକି ଆମେ କରିପାରିବା, କିନ୍ତୁ ରାଜନୀତି ମାଧ୍ୟମରେ ମାକ୍ସିମମ୍ କରିପାରିବା, ଯେଉଁଠିକି ଆଡମିନିଷ୍ଟ୍ରେଟିଭ ପାୱାର ଥାଏ, ଆଉ ବଜେଟ ମାକ୍ସିମମ୍ ଯେଉଁ ବଜେଟ ରହୁଛି ଓଡ଼ିଶାରେ ଡେଭଲପମେଣ୍ଟ ବଜେଟ, ତାହା ଠିକ୍ସେ ଇମ୍ପ୍ଲିମେଣ୍ଟ କରିବା ଦରକାର, ଆଉ ସ୍କିମ୍ ଯେଉଁ ବାହାରୁଛି ଗ୍ରାସ୍ ରୁଟ୍ରେ କିପରି ଇମ୍ପ୍ଲିମେଣ୍ଟ ହେବ, ସେ ଦିଗରେ ଯଦି ଆମେ ରାଜନୈତିକ ଆସିବା ଯାଇ କରିପାରିବା, ଆଉ ଯଦି ସେବା କରିବା କେତେ ଆପଣଙ୍କ ପ୍ରତିପକ୍ଷ ଯିଏ ରହିଥିଲେ, ମାନେ ବିଗତ ବହୁତ ବର୍ଷ 24 ବର୍ଷ ଧରି ଯଦି ଆମେ କହିବା, ଅନେକ ଟର୍ନ ସେ ବିଧାୟକ, ତାଙ୍କୁ ହରି ଆପଣ ରାଜନୀତିକୁ ଆସିବା, ବିଜୟ ଲାଭ କରିବା ଗୋଟେ ଛୋଟ କଥା ନୁହେଁ, ତ ଆପଣ କ'ଣ ମୋଟିଭେଟ୍ କରିଥିଲା ଆପଣଙ୍କୁ, ଆପଣଙ୍କ ନାୟକ କିଏ ରାଜନୀତିକୁ ଆସିବା ପାଇଁ, ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ? ନିଶ୍ଚୟ ବହୁତ ପ୍ରେରଣା ମଧ୍ୟ ପାଇଛୁ ରାଜନୈତିକ, ଆମର ଧର୍ମେନ୍ଦ୍ର ପ୍ରଧାନଜୀ ହେଉଛନ୍ତି ଆମର ଗୁରୁ, ଯାହାକି ତାଙ୍କ ପ୍ରେରଣାରେ, ଯାହାକି ଓଡ଼ିଶାର ହେଇକିନି ମଧ୍ୟ ସେ କେନ୍ଦ୍ରରେ 2 ଥର ମଧ୍ୟ ମିନିଷ୍ଟ୍ରି ପାୱାର ନେଲେଣି, ସେ ମଧ୍ୟ ରାଜ୍ୟସଭା ସାଂସଦ ଥିଲେ, ଯାହାକି ଟପ୍ 2 ରାଙ୍କରେ ମଧ୍ୟ ମିନିଷ୍ଟର ଥିଲେ, ପେଟ୍ରୋଲିୟମ ଆଣ୍ଡ ଷ୍ଟିଲ, ଏବେ ମଧ୍ୟ ହାୟର ଏଜୁକେସନ ଅଛନ୍ତି, ଯାହାକି ଓଡ଼ିଶାର ଆପଣ ଦେଖନ୍ତୁ ଆଜ୍ଞା, କେନ୍ଦ୍ରରେ ଥିବା ଯେତେ ଲେବୁଲର ଅଫିସର ପାଉଛନ୍ତି ଅପରଚୁନିଟି, ଧର୍ମେନ୍ଦ୍ର ପ୍ରଧାନ ଯେ ଯେବେ ମିନିଷ୍ଟର ହେଲେ, ସେ ଅପରଚୁନିଟି ପାଉଛନ୍ତି ବହୁତ କ୍ଷେତ୍ରରେ, ଓଡ଼ିଆ ବ୍ୟକ୍ତି ମଧ୍ୟ ସ୍ଥାନ ମିଳୁଛି, ସେଥିପାଇଁ ରାଜନୈତିକ ଓହ୍ଲାଇବାରେ ଆମର ମୂଳ ଲକ୍ଷ୍ୟ ଏଇଟା ହେଲା ଯେ ଓଡ଼ିଆମାନେ କିପରି କେନ୍ଦ୍ରରେ ଅପରଚୁନିଟି ପାଇବେ, ତା ସହିତ ଯେଉଁ ଅପରଚୁନିଟି ଇଣ୍ଡିଆକୁ ଭାରତକୁ ଆସୁଛି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେବ, ଆମର ଲକ୍ଷ୍ୟ ହେଉଛି କ'ଣ ନା ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ କିପରି କରିବା, ସେଇ ହେଲା ଲକ୍ଷ୍ୟ। ଯେତେବେଳେ ଲକ୍ଷ୍ୟ କଥା କହୁଛନ୍ତି, ତେଣୁ ଭୋକାଲ ଫର ଲୋକାଲ ବାଲିଯାତ୍ରା ଠାରୁ ଭଲ ଜାଗା ବୋଧେ କିଛି ହେଇ ନପାରେ, ତେଣୁ ଆପଣ କ'ଣ ଚେଷ୍ଟା ରଖିବେ ଆଗକୁ, କାରଣ କଟକର ତାରକସି ହିଁ ଗୋଟିଏ ଜିନିଷ ଯେଉଁଟା କି ୱାର୍ଲଡ ଫେମସ, କିନ୍ତୁ ଏଇଠୁ ଯେମିତି ଆପଣ କହିଲେ ସ୍କିଲ ଡେଭଲପ ହେବା ଦରକାର, ଇକୋନୋମି ଏଠୁ ଜେନେରେଟ୍ ହେବା ଦରକାର, ସ୍ଥାନୀୟ ଅଞ୍ଚଳରେ ବିକାଶ ହେଲେ ହିଁ ପୁରା ପ୍ରଗତି ହେବ ଓଡ଼ିଶାର, ତ ଭୋକାଲ ଫର ଲୋକାଲ ପାଇଁ ଆପଣ କ'ଣ ରଖିଛନ୍ତି? ନିଶ୍ଚୟ ଏଠି ତାରକସିରେ ବହୁତ କଟକ ଫେମସ ଥିଲା, ତା ସହିତ ଇଣ୍ଡଷ୍ଟ୍ରି ମଧ୍ୟ ପ୍ରୋଭାଇଡ଼ ହେବା ଦରକାର, ଟେକ୍ନୋଲୋଜି ଯାହାକି ଟେକ୍ନୋଲୋଜି ମ୍ୟାକ୍ସିମମ୍ ଟେକ୍ନୋଲୋଜି ଆମେ ଯଦି ପ୍ରୋଭାଇଡ଼ କରିବା, ତା ସହିତ ଆପଣ ଜାଣିଥିବେ କଟକ ଜିଲ୍ଲାରେ ଟେକ୍ସଟାଇଲ ଉପରେ ମଧ୍ୟ ବହୁତ ନିର୍ଭର ଅଛନ୍ତି, ଯଦି ଟେକ୍ସଟାଇଲ କର୍ପୋରେଟ ଯଦି ହେବ ଡିଜାଇନ, ଆଉ ଆମେ ଯଦି ଟେକ୍ନିକାଲ ସହିତ ଡିଜାଇନ ମଧ୍ୟ ପ୍ରୋଭାଇଡ଼ କରିବା ୱିଭରମାନଙ୍କୁ, ଏମିତି ଟେକ୍ସଟାଇଲ ଉପରେ ପ୍ରଡକ୍ଟିଭିଟି ବଢ଼ିବ, ଆଉ ମାର୍କେଟ ଆଉଟସାଇଡ଼ ମାର୍କେଟକୁ ଆମେ ସେଲ୍ କରିପାରିବା, ସେଇଟା ମଧ୍ୟ ଲକ୍ଷ୍ୟ ରହିଛି। ଆଉ ତା ସହିତ ଆପଣ ଦେଖୁଥିବେ ଏଠିକାର ଏଜୁକେସନ ଇଣ୍ଡଷ୍ଟ୍ରି ବହୁତ, ଏଜୁକେସନ ଯେଉଁ ଇନଷ୍ଟିଚ୍ୟୁଟ ଅଛି ବହୁତ ମ୍ୟାକ୍ସିମମ୍ ଅଛି, ଯାହାକି ଏଠି ମ୍ୟାକ୍ସିମମ୍
स्किल में मध्य प्रोवाइड हो पार्टी एससीबी मेडिकल जहाँकि हेल्थ केयर सेंटर एटी हेल्थ केयर सेंटर आहुरी डेवलप हो पार आप जो टेक्नोलोजी यूज होती आउटसाइड रे से टेक्नोलोजी आने कटक से डिफरेंट प्राइवेट हो कि पब्लिक सेक्टर हो कि गवर्नमेंट हो ओडिसा रे मध्य हो पार से लक्ष्य बहुत रही विजन रही किंतु रास्ता बहुत कंटकित रही सहज निश्चित हम विल ट्राई द 100% बट आउटपुट माइट बी 30 और 40 एंड गौरव कहीं बालीजात्रा सब ओडिसार हो एशिया हो बिगेस्ट ट्रेड फेयर परंपरा को आहरी बजाय रखा जहाँकि कटकिया मानक हूँ आम जिते फेस्टिवल बालीजात्रा हूँ भी बड़ कहीं बालीजात्रा आप देखते प्रतिदिन जहाँकि मैक्सीम लोक आसुच्च मैक्सीम बिजनेस ट्रांजाक्शन आदर इनकम सहित एंटरटेनमेंट सहित टाइम पास हूँ बेटर किसी मिल पार अलरेडी प्रधानमंत्री इंडोनेशिया गस्तरे बालीजात्रा कथ अलरेडी मैंने कही सारी कारण ये केवल जे खाली कटक रे कि ओडिसा रे सीमित नै ये वर्ल्ड वाइड फेमस निश्चय बालीजात्रा मध्य हमर जे प्राइम मिनिस्टर उठै छथि ता सहित हमर जो 14 हाई कमिश्नर आसीथिले एंबेसडर आसीथिले डिफरेंट कंट्री रु से मध्य से मेसेज भी आउटसाइड कंट्री के जाइछि इंटरनेशनल लेवल भी जाइछि नेक्स्ट ईयर मध्य आउरी ग्रो करिवो आ माने दिस कम समय मध्य रे सरकार जते 5-6 मंथ भीतर एते डेवलप करि पाइलानी नेक्स्ट ईयर आउरी मध्य ग्रो करिवो आउ मध्य हमर मोर लाजी सरकार कहिथले बे हमर सीएम जो आसीथिले 50 करोड़ जो हमर बजेट हेछि काम आरंभ हबो ए बालीजात्रा परठारु जते जो हमर जो नदी कुळरे थिबा हमर जे तार मध्य बोटिंग सिस्टम हबो टूरिज्म डेवलप हबो अराउंड 200 करोड़ डेवलपमेंट एबे हबो तार स्लोली आउरी मध्य सेंटर इन्वेस्ट कर जदि आपणक आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।